पेटा भूखर जला सही न पारी केवड़ी चली जाई छे जे मुता को जेते खोजिले मते पाउनी ता पिता जाई छंती खोजिबा पाई हेले पर्यंत फेरी नहंती मोहरी पासकू काले किछि नाना हे गोपगिरी धरे कन्हाई ठाकुर हे मो कमल को फेराई आण मोहरी पासकू हे मो कमल बिना मो बची पारिबिनी प्रभु मो कमल को फेराई आण मोहरी पासकू राखिब गुहारी गोपगिरी धारी राखिब गुहारी सुदामा कुआरे गला से भिकारी सुदामा लुचि करी खाई दे चली आसिला पुत्र
ପୁତ୍ରପତ୍ନୀ ଋଣ ସୁଝିବ କିପରି? ଏଠେ କଣ ବୋପା ଧନ ଥୁଆ ହୋଇଥିଲା ଯେ ଲୁଚି କରି ଖାଇଦେଇ ଚାଲି ଆସିଲା। ତୁମେ ଏତେ ବଡ଼ ମିଛ କଥା କହିପାରୁଛ? ହଁ ତୁମେ ଏତେ ବଡ଼ ମିଛ କଥା କହିପାରୁଛ? ହଲୋ ମୁଁ ମିଛ କହୁଛି ମିଛ। ନାଇଁ ନାଇଁ ତୁ ଭାରି ସତ୍ୟାଟା। ନାଇଁ ନାଇଁ ତୁ ଭାରି ସତ୍ୟାଟା ଲୋ। ସେଦିନ ଖଇତା ମାଇ ଲୁଚି କରି ଖାଇଦେଇ ଚାଲି ଆସିଲ। ହେଇଟି ଅନାନି ଆଜି ଖାଇବା ବାବଦକୁ କଉଡ଼ି ନେବି କଣ? ମୁଁ ତ ଜଲ୍ଦି ନେବି ଆଉ। ଭାଉଜ ମୁଁ ତ ଏଠେ ବସିଲି ନେବି ତାପରେ ଯାଇ ଯିବି। ଏହିପରି ହିସାବ ଯୋଡ଼ି ଆମ ଠାରୁ ସବୁ ଛଡ଼ାଇ ନେଲ। ଆଉ କଣ ଅଛି ଦେ ଧାଇଁ ଆସିଛ ଆମ୍ଭରି ପାଶକୁ? କାହିଁକି ତୁମ ରୂପ ଅଛି, ତୁମ ଯୌବନ ଅଛି। ବଡ଼ ଭାଇ କିଏ ସାନ ଭାଇ କିଏ ଏକା ରକ୍ତ ଚଳିବ ଚଳେଇ ଦବା। ତାମାନେ ତୁମେ କଣ କହିବାକୁ ଚାହୁଁଛ? ମୁଁ ତୁମ କଥା କିଛି ବୁଝିପାରୁନି। ତମେ କିଛି ବୁଝିପାରୁନ କି? ସେଇଠି ଭାଉଜ ମୋ କଥାରେ ତମେ ରାଜି ହେଇଗଲେ ତମ ପାଇଁ ଗୋଟେ ରାଣୀ ହାର କରିଦେବି। ତାପରେ ସମ୍ବଲପୁରୀ ପାଟଟେ ଦେବି। ଆଉ ଟଙ୍କା ପଇସା ସୁନା ରୂପାରେ କିଛି ଅଭାବ ରଖିବି। ଚକ୍ରଧର ଖାଲି ମୋ କଥାରେ ତମେ ହଁ ମାଇ। କେଉଁ କଥା ଚକ୍ରଧର ତୁମେ କହୁଛ? ମୂର୍ଖ ନିର୍ବୋଧ ତୁହିଟା ଗୋଟେ ବିଛୁଆତି। ତୁ ପୁଣି ବସିବାକୁ ଚାହୁଁଛୁ ତୁଳସୀ ଆସନେ? ଚାଲି ଯା ମୂର୍ଖ। ତମେ କିଛି ବୁଝିପାରୁନ କି ଭାଉଜ? ତମ ମୋ ଭିତରେ ଟିକେ ଦବା ନବାଟା ହବ। ଚକ୍ରଧର ଏମାନେ ଦେବେ ନା ନେବେ? ଭାଉଜ ଆସ ଘର ଭିତରକୁ ଯିବା। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ଆସ ଭାଉଜ ଘର ଭିତରକୁ ନାଇଁ କଣ ହେଲା? ଏ ଚକ୍ରଧର କୁମାର ହଉ ହେଲା। ବଡ଼ ଭାଉଜ ସାନ ଭାଇ କି ମାରିବାର ଅଧିକାର ଅଛି। ହେଇଟି ଭାଉଜ ତମେ ଯେତେ ପାରୁଛ ସେତେ ମାର। ହେଲେ ମୋର ଟିକେ ଭାଉଜ କଥା କିଛି କହିବାର ନାହିଁ। ହେଲେ ଭାଉଜ ମୋ କଥାରେ ଏପଟ ସେପଟ ହେଲେ ମୁଁ ଜମା ଛାଡ଼ିବା ଲୋକ ନୁହଁ। ଭାଉଜ ମୁଁ ଏତେ ଭାଉଜ ଦେଖିଛି, ହେଲେ ତମ ଭଳି ସୁନ୍ଦରୀ ଭାଉଜ ମୋ ଜୀବନରେ କେବେ ମୁଁ ଦେଖି। ଭାଉଜ ତୁମେ ମୋ ରିବନ ଫିତା ହାଇଲ ରଙ୍ଗୀ ବୟସ କାଚି ଦଉଛି। ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି।
ଭିତର ଚୁନ୍ଦୁରୁ ମୁନ୍ଦୁରୁ କଲା ମତେ କୁଲୁରୁ ମୁନ୍ଦୁରୁ ଆଉ ଜମା ରହି ପାରୁ ନାହିଁ ଫିଟା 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 ତୋରି ବନ ପିତା ଫିଟା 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 ତୋରି ବନ ପିତା ତୁ କାଳ ନା ମୋ ବାବା ହେ ପପି ନାରୀ କି ନିର୍ଯାତନା ଦେଉଛୁ ତତେ ଟିକେ ଲଜ୍ଜା ଲାଗୁନାହିଁ ଆରେ ଦେଲି କେତେବେଳେ ମୁଁ ତ ଯାଉଥିଲି ଆରେ ହେ ଆମ ଦିଅର ଭାଉଜ ଭିତରେ ତୁ ଶଳାଟା ମଝିରେ ଆସି କଣ ଷଣ୍ଢ ପୁରଉଛୁ ରାତିରେ ତ ଘର ପୁଡ଼ିଯା ତୋ ମାଇକିନା ତତେ କାମ୍ପୁଡୁ ତତେ ସଦାବେଳେ ଏମିତି କଷ୍ଟ ହଉ ଚୁପ ମୂର୍ଖ ସେ ନାରୀର ପାଦ ଧରି କ୍ଷମା ମାଗ କଣ କହିଲୁ ମୁଁ ପୁଣି ସେ ନାରୀର ପାଦ ଧରି କ୍ଷମା ମାଗେ ହଁ ଜମାନୁ ଭଲରେ କହୁଛି ସେ ନାରୀର ପାଦ ଧରି କ୍ଷମା ମାଗ ହେରେ ଶଳା କାଳ ମୁଁ କେତେ ଆଶାରେ ଆସିଥିଲି ଟିକେ ପଙ୍କରେ ମୁଁ ବୁଢା ବୁଢୀ ହେଇଥାନ୍ତି ତୁ ଶଳାଟା ମଝିରେ ଆସିକି ଏମିତି ବାড়ি ଭର୍ତ୍ତି କରିଦେଲୁ ଯେ ଶଳା ପଙ୍କ ତ ପଙ୍କ ଉଖୁରି ହୁଡା ବି ଦେଖି ପାଇଲି ଭଲରେ କହୁଛି ସେ ନାରୀର ପାଦ ଧରି କ୍ଷମା ମାଗ ତ ମନ ମୁଁ ମାଗିବି ତୁ କଣ କରିବା କଥା କହ ମାଗିବୁ ନା ମାଗିବୁନି ମାଗିବିନି ବେ ଆରେ ବାବା ତୁ କାହିଁକି ବାଡାବାଡି କରୁଛୁ ହେରେ ବାବା ତୋର କଣ ଦରକାର କହିଲୁ ବାବା ମୋ ପାହାକୁ ଟିକେ ଆସୁନୁ ହେଇଟି ବାବା ପାନ ଖାଇବୁ ବିଡ଼ି ଖାଇବୁ ନା ସଫଳ ଖାଇବୁ ବାବା ଝିଅ ଦରକାର ଯୋଗେଇ ଦେବି ବାବା ଟଙ୍କା ପଇସା ମୋ ପାଖରେ କିଛି ଅଭାବ ତୁ ଆମ ମଝିରେ ଷଣ୍ଢ ପୁରାନାରେ ତୁ ଚୁପ ମୂର୍ଖ ଭଲରେ କହୁଛି ସେ ନାରୀର ପାଦ ଧରି କ୍ଷମା ମାଗ ମୁଁ କହିଲି ପରା ମାଗିବିନି ଭଲରେ କହୁଛି ସେ ନାରୀର ପାଦ ଧରି କ୍ଷମା ମାଗ ମୁଁ ମାଗିବି ମାଗ ମାଗ ପାଦ ଧରି କ୍ଷମାରେ ତୁ ହିଁ ମହାପାପୀଟିଅ ଧର୍ମ କରମ ନ ଜାଣିଲୁ ତୁହି ଧର୍ମ କରମ ନ ଜାଣିଲୁ ତୁହି ପର ଧନ ଛଡ଼ା ତୁଅ ଧମରେ ମାଗ ମାଗ নহিলে মহির কলঙ্ক হইবু নহিলে মহির কলঙ্ক হইবু আর্তে নরকর পথে জীবুরে মাগ মাগ পদ ধরি ক্ষমা ହେଇଛି ବାପା ଯେମିତି ଷଣ୍ଢ ପଣ୍ଟା ବଳଦକୁ ବାଡ଼େଇଲା ଭଳିଆ ବାଡ଼େଇ ବାଡ଼େଇ ମୋ ପିଚା ପଟେଇ ଛାଇ ରେ ବାବା ମୁଁ କ'ଣ ନାରୀର ଗୋଡ଼ ଧରି ଭୁଲ ମାଗିବାକୁ ମନା କରିଛି ମୁଁ ପରା ପୁରୁଷ ପିଲାଟାରେ ନାରୀର ଗୋଡ଼ ଧରି ଭୁଲ ମାଗିଲେ ମୋତେ ପାପ ଲାଗିବନି ଚୁପ ମୂର୍ଖ ଭଲରେ କହୁଛି ସେ ନାରୀର ପାଦ ଧରି ମାଗ କ'ଣ କହିଲୁ ମୁଁ ମୂର୍ଖ ତ ବୁପା ମୂର୍ଖ ମୁଁ ବାପା 14 ପୁରୁଷ ତ ଅଂଶ ବଂଶ ମୂର୍ଖ ନା ମୁଁ ମୂର୍ଖ ଶଳାକୁ ଦେବି ଯେ ଶୁଖିଲା ନେଣ୍ଡ ବାହାରି କରି ଭଲରେ କହୁଛି ସେ ନାରୀର ପାଦ ଧରି
ତମର ଟିକେ ଟେକୁନା ଚୁପ ମୂର୍ଖ। ଆରେ ଲୁଗାଟା ଟେକିବେ ରେ ଗୋଡ଼ ଧରି ଭୁଲ ମାଗିବି ହେଇଠି ଭାଉଜ ଆପଣଙ୍କ ଗୋଡ଼ ଧରି ଭୁଲ ମାଗୁଛି ଆଉ ଜୀବନରେ କେବେ ହେଲେ ଏମିତି ଭୁଲ କରିବିନି କ'ଣ ମୁଁ ତ ଆଉ ନାରୀ କି ଆଖି ଉଠେଇ ଚାହିଁବିନି କ୍ଷମା କରିଦିଅ ଯା ମୂର୍ଖ ନିର୍ବୋଧ ଦାନ ଧନ ଦେଇ ପୁଣ୍ୟ ଅର୍ଜନ କର ଆଉ କେବେ ପରର ଅମଙ୍ଗଳ କରିବାକୁ ଚେଷ୍ଟା କରିବୁ ନାହିଁ ମୂର୍ଖ। ହେଇଠି ଭାଉଜ ଏ ଭାଉଜ ଶୁଣୁନ ମୁଁ ଆଉ ଦିନ ବେଳେ ଆସିବିନି ଦିନ ବେଳେ ଶଳା କାଳ ପଳେଇ ଯାଉଛି ଚୁପ ମୂର୍ଖ। ମୁଁ ରାତି 12টাରେ ଆସିବି କବାଟ ଟିକେ ମେଲା ରଖିଥିବ ଶଳା କାଳିଆ ବୁହା ପିଚି ପିଚା ମୁହା ପିଲା ଯୋଉ ବାଡ଼ିଆ ବାଡ଼େଇଲା ଆସିବୁ ଗାଁରେ ଧଉରା କିଡ଼ା ରଖିଛି ରେ ପୁଅ ତ କାଳ ମହାକାଳ ମତେ ପଠାଇଛନ୍ତି ସେ ଗୋପଗିରି ଧରି କହ୍ନ ଯିଏ ମୋ ପ୍ରଭୁଙ୍କ ଭକ୍ତ ମାନଙ୍କୁ ଦେଉଛି କଷଣ ନିର୍ଯାତନା ମୁଁ ତାକୁ କେବେ ନ କରିବି କ୍ଷମା କାରଣ କାଳ ମହାକାଳ। ସତରେ ପ୍ରଭୁ ତୁମେ ରକ୍ଷା କଲ ସେହି ପାପୀ ଚକ୍ରଧର କବଳରୁ ମୁଁ ହେଉଛି ତାର ବଡ଼ ଭାଉଜ ମା ସମାନ ସିଏ ମତେ ଆଜି ବଳାତ୍କାର କରିବାକୁ ବସିଥିଲା ତାକୁ କେବେ ଧର୍ମ ସହିବନି ପ୍ରଭୁ ତାକୁ କେବେ ଧର୍ମ ସହିବନି। ସୁମତି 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 ତୁମେ ଫେରି ଆସିଛ ସ୍ୱାମୀ ସୁମତି ହେଲେ ମୋ କମଳକୁ ଖୋଜି ପାଇଲ ଏଇ ନିଅ ତୁମ କମଳକୁ କମଳ କଣ ହେଲା ରେ ଧନ ତୋର ତୁ କାହିଁକି ଏଠାରେ ଛୁଟି ପଡ଼ିଲୁ କମଳ କାହିଁକି ତ ଆଖିର ରକ୍ତ ବାହାରୁଛି ତୁ ମତେ ଖୋଲି କରି କହରେ ଧନ ମୁଁ କିପରି ଜାଣିବି କମଳ କଣ ହେଇଛି ତୋର କହ ସ୍ୱାମୀ ମୋ କମଳ କିଛି କହୁନି ସ୍ୱାମୀ କୁହ ମୋ କମଳର କଣ ହୋଇଛି ଆରେ କୁହ ମୋ କମଳର କଣ ହୋଇଛି ଯାଇଛି କାହିଁକି ତା ଚକ୍ଷୁ ନେଇ ତାକୁ ଅନ୍ଧ କରିଦେଲ ଠାକୁରେ କାହିଁକି ସୁମତି ସ୍ୱାମୀ ଭାଗ୍ୟରେ ଥିଲା ସେ ଆଉ ଚାହିଁବନି ରେ ସୁମତି ମୋରି ପାଇଁ ପିଲାଟା କେବଳ ଅନ୍ତ ହେଇଯାଇଛି ଥରୁଟେ ମତେ ଆଖି ଖୋଲି ଯାହାରେ ଧନ ସେ ଆଉ ଚାହିଁବନି ରେ ସୁମତି ସୁମତି ଆରେ ପେଟକୁ ତ ମୁଠାଏ ଖାଇବାକୁ ଦେଇପାରିଲେନି ସ୍ୱାମୀ
ହେଲେ ତୁ ବାବୁଙ୍କର ହଂସ ଛଡ଼ାଇଲେନି ଜୀବନ ସାରା ମରିଦେଲି ଖାଲି ଦୁଃଖ ମୋତେ ତୁମେ ଅଭିଶାପ ଦିଅ ସୁମତି ନାଇଁ ସ୍ୱାମୀ ମୋତେ ତୁମେ ଅଭିଶାପ ଦିଅ ସ୍ୱାମୀ ମୋ ମା ଅପରାଧୀ ତୁମରି ନିକଟରେ ସ୍ୱାମୀ ତୁମେ ସେପରି କଥା କୁହ ନାହିଁ ତୁମ ଛଡ଼ା ଆମେ ବଞ୍ଚିବୁ କିପରି ସ୍ୱାମୀ ସୁମତି ଏ ମୋ କମଳକୁ ବହୁତ କଷ୍ଟ ହେଉଛି ସ୍ୱାମୀ ଏ ମୋ କମଳକୁ ନେଇଯିବା ଆମର ସେଇ ଭଙ୍ଗା କୁଡ଼ିଆକୁ ଚାଲ ସୁମତି ଚାଲ ମୋ କମଳକୁ ନେଇଯିବା ଆମର ସେଇ ଭଙ୍ଗା କୁଡ଼ିଆକୁ ଚାଲ ସ୍ୱାମୀ ଚାଲ ସୁମତି